ଜାଗାରେ କଣ ଲେଖା ହେଲା? ଈଶ୍ୱର ଯଦି ଆପଣଙ୍କର ସପକ୍ଷ, ଈଶ୍ୱର ଯଦି ଆପଣଙ୍କର ସପକ୍ଷ, ଈଶ୍ୱର ଯଦି ଆପଣଙ୍କର ହାତ ଧରିକିନା ଠିଆ ହେଇଛନ୍ତି, ହାଲେଲୁୟା। ରିସିଭ୍ କରନ୍ତୁ, ରିସିଭ୍ କରନ୍ତୁ। କେତେ ଜଣ ରିସିଭ୍ କରିପାରୁଛନ୍ତି? ହାଲେଲୁୟା। ଈଶ୍ୱର ଯଦି ଆପଣଙ୍କ ଘରେ ଅଛନ୍ତି, ଈଶ୍ୱର ଯଦି ଆପଣଙ୍କ ସହିତ ଅଛନ୍ତି, ଈଶ୍ୱର ଯଦି ଆପଣଙ୍କର ବାଇକରେ ଅଛନ୍ତି, ଆକ୍ସିଡେଣ୍ଟ କରିବା ବାଲା କିଏ ଅଛି? ହାଲେଲୁୟା, ହାଲେଲୁୟା। ଈଶ୍ୱର ଯଦି ଆପଣଙ୍କ ସପକ୍ଷ, ତାହେଲେ ବିପକ୍ଷ କିଏ? Nobody else. ହାଲେଲୁୟା, ହାଲେଲୁୟା। କେତେ ଜଣ ରିସିଭ୍ କରିପାରୁଛନ୍ତି? କେତେ ଜଣ ରିସିଭ୍ କରିପାରୁଛନ୍ତି? ମୁଁ ଜାଣି କହୁନାହିଁ, ବାକ୍ୟରେ ଯାହା ଲେଖା ଅଛି ତାହା କହୁଛି। ହାଲେଲୁୟା। ଈଶ୍ୱର ଯଦି ଆପଣଙ୍କର ସପକ୍ଷ, ତାହେଲେ ଆପଣଙ୍କର ବିପକ୍ଷ କିଏ? କିଏ ଆପଣଙ୍କର ଆଶୀର୍ବାଦକୁ ବିଳମ୍ବ କରିପାରିବ?